ମୋହନ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ। ମୁଁ ଆମ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛି। ଏବେ ଖରାଦିନ ଅଛି, ପାୱାର କଟ୍ ଅଫ୍ ହେବାର ଯେଉଁ ଗୋଟିଏ ଅଘୋଷିତ ବିଜୁଳି କାଟ ହୁଏ ବୋଲି ଆପଣମାନେ ଅଭିଯୋଗ ସବୁ କରନ୍ତି, ଗତ ବର୍ଷ ମୁଁ ନିର୍ଦ୍ଦେଶ ଦେଇଥିଲି ବିଭାଗକୁ, ମାନ୍ୟବର କେବିଜିଙ୍କୁ ବି ମଧ୍ୟ ପରାମର୍ଶ ଦେଇଥିଲି ଯେ ପାୱାର କଟ୍ ଅଫ୍ ହେବ ନାହିଁ। ଗତ ବର୍ଷ ପାୱାର କଟ୍ ଅଫ୍ ମଧ୍ୟ ହେଇନଥିଲା। ଅଘୋଷିତ ବିଦ୍ୟୁତ କାଟ କୌଣସି ଜାଗାରେ ଯଦି ହେଉଛି, ଯଦି ସରକାର ଅଘୋଷିତ ବିଦ୍ୟୁତ କାଟକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ଯଦି ଏଭଳି କୌଣସି ପ୍ରକାରର କୌଣସି ଜାଗାରେ କୌଣସି ଅଧିକାରୀଙ୍କର ଦ୍ୱାରା, କୌଣସି କର୍ମଚାରୀଙ୍କ ଦ୍ୱାରା କୌଣସି ବିନା କାରଣରେ ହେବ ନ ଘୋଷଣା ନ କରି କରି ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଦଣ୍ଡନୀୟ ଅପରାଧ ବାବଦରେ ସରକାରୀ ଅଧିକାରୀମାନେ ମଧ୍ୟ ପଡ଼ିବେ, ତାଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିବ। ଏଥିରେ କୌଣସି କମ୍ପ୍ରମାଇଜ ହେବ ନାହିଁ। ତ ଆପଣମାନେ ମୋହନ ସାର୍ଙ୍କ କଥା ଶୁଣି ଖୁସି ହେଇଯାଉଛନ୍ତି ନା? ଯାହା ହଉ, ଗରମ ଦିନରେ କରେଣ୍ଟ କାଟିବନି, ଟିକେ ଶାନ୍ତିରେ ବସିପାରିବୁ, ଟିକେ ଶାନ୍ତିରେ ଶୋଇପାରିବୁ। ଆଉ ଯେତେବେଳେ କରେଣ୍ଟ କାଟି ଦିଅନ୍ତି, ବହୁତ ରାଗ ଲାଗେ, ବହୁତ ଚିଡ଼ା ଲାଗେ, ଇଚ୍ଛା ହୁଏ ତାଙ୍କ ଟ୍ରାନ୍ସଫର ଯାଇକି ଉପାଡ଼ି ଆଣିବା ପାଇଁ। ବିଦ୍ୟାରାଣ ମୁଁ ବି ଏମିତିଆ ଖୁସି ହେଇଯାଇଥିନି, କିନ୍ତୁ ପରେ ମୋହନ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ। ଏହି ସଶକ୍ତ ବିଦ୍ୟୁତ ବ୍ୟବସ୍ଥା ଦ୍ୱାରା କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ପ୍ରାୟ 33 ଲକ୍ଷ ଉପଭୋକ୍ତା ଗୁଣାତ୍ମକ ବିଦ୍ୟୁତ ସେବା ଇଏ ନିରବିଚ୍ଛିନ୍ନ ଭାବରେ ଆଉ ପାୱାର କଟ୍ ଅଫ୍ ହେବ ମୋହନ ସାର୍, ମୋତେ ଗୋଟେ କଥା କୁହନ୍ତୁ, କଟକ ଭୁବନେଶ୍ୱର କ'ଣ ଆପଣଙ୍କୁ ଟେକି ଧରିଥିଲେ କି ନା କଟକ ଭୁବନେଶ୍ୱର ଖାଲି ଭୋଟ ଦେଇଥିଲେ ବୋଲି ଆପଣ ଜିତି ଯାଇଛନ୍ତି କି? ଆଉ ଯେ ରହିଲେ 28ଟା ଜିଲ୍ଲା, ସେ 28ଟା ଜିଲ୍ଲାରୁ କେହି କ'ଣ ଆପଣଙ୍କୁ ଭୋଟ ଦେଇନଥିଲେ କି? ଯଦି ନିୟମଟା ଲାଗୁ ହେଉଛି, ସବୁ ଜିଲ୍ଲା ପାଇଁ ଲାଗୁ ହଉ ନା। ସେମାନେ ବି ତ ଆପଣଙ୍କୁ ଭୋଟ ଦେଇଥିଲେ ନା? ଆଜ୍ଞା, ଆପଣମାନେ କୁହନ୍ତୁ, ମୋହନ ସାର୍ ଏଇଟା ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି? ମୁଁ ବେଶୀ କିଛି କହିବିନି, କହିଲା ମାନେ ବହୁତ ବଡ଼ ବିବାଦ ହେବ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।